ଭାରତକୁ ହରାଇଲା ୱେଷ୍ଟଇଣ୍ଡିଜ୍। ପ୍ରଥମ ଦିନିକିଆ ମ୍ୟାଚ୍ରେ ପରାଜିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ମ୍ୟାଚ୍ରେ ଜିତି ଶୃଙ୍ଖଳା ବରାବର କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 182 ରନ୍ର ଲକ୍ଷ୍ୟକୁ ୱେଷ୍ଟଇଣ୍ଡିଜ୍ 36.4 ଓଭରରେ ହାସଲ କରିଥିଲା। ଭାରତ ପକ୍ଷରୁ ଇଶାନ କିଶନ ସର୍ବାଧିକ 55 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 34 ରନ୍ କରିଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ର ଅଧିନାୟକ ସାଇ ହୋପ୍ 63 ଏବଂ କାୟଲ୍ ମାୟର୍ସ ସର୍ବାଧିକ 36 ରନ୍ କରିଥିଲେ। ତେବେ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ତାର ଉପରେ ମଙ୍ଗଳବାର ଖେଳାଯିବ।